ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନ 11:30 ବସିବ। ବୈଠକ ସୂଚନା ଭିଡ଼ିଓ କନ୍ଫରେନ୍ସ ଜରିଆରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। କରୋନା ଓ ବନ୍ୟା ପରିସ୍ଥିତିକୁ ନେଇ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ସଂସଦର ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନେ ଏଲ୍ଏସି ବିବାଦ ନେଇ ବିବୃତ୍ତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ଥିତି ଓ ସାମରିକ ଦୃଷ୍ଟିକୋଣକୁ ଦେଖି ନିଷ୍ପତ୍ତି ନେଇପାରନ୍ତି ସରକାର। କରୋନା କୋଭିଡ୍ ସମଗ୍ର ବିଶ୍ୱ ମୃତ୍ୟୁ ସଂଖ୍ୟା 9,32,396 ବୃଦ୍ଧି। ମୋଟ ଆକ୍ରାନ୍ତ ସଂଖ୍ୟା 2,94,33,711 ସୁସ୍ଥ ହେଲେଣି। 2,12,68,110 ସୁସ୍ଥ ହାର ଦ୍ୱିତୀୟ ସ୍ଥାନରେ ଭାରତ। ବନ୍ୟାରେ ଭାସିଗଲା ଚାଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ପରିବା ଦର ଲଗାମ ଛଡ଼ା ନିତ୍ୟ ବ୍ୟବହାର୍ଯ୍ୟ। ଆଳୁ ପିଆଜ ଟମାଟୋ ଦର ଚିନ୍ତାରେ ଖାଉଟି। ପିଆଜ ରପ୍ତାନୀ ଉପରେ ଲାଗିଲା ପ୍ରତିବନ୍ଧକ। ଦର ବଢ଼ୁଥିବା ଯୋଗୁଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଭାରତରେ ପ୍ରଭାବିତ ହୋଇଛି ପିଆଜ ଫସଲ। ସୁବର୍ଣ୍ଣପୁର ଉଲୁଣ୍ଡା ବନାଞ୍ଚଳ କୋଟସମଲା ଗାଁରେ ଜଙ୍ଗଲି ହାତୀ ଆତଙ୍କ। ଏକର ଏକର ଚାଷ ଜମି ଦଳି ଚକଡ଼ି ନଷ୍ଟ କରିବା ସହ ଫସଲ ନଷ୍ଟ କରୁଥିବା ଅଭିଯୋଗ। ଆତଙ୍କରେ ସ୍ଥାନୀୟ ବାସିନ୍ଦା। ବନ ବିଭାଗ ନିରବତା ଉପରେ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ବାସିନ୍ଦା। ସାମୟିକ ସ୍ଥଗିତ ହେଲା ୟୁଜିସି ନେଟ୍ ପରୀକ୍ଷା। ଆଇସିଏଆର୍ କାର୍ଯ୍ୟସୂଚୀକୁ ଦେଖି 24କୁ ଘୁଞ୍ଚାଇଲେ ୟୁଜିସି ନେଟ୍। ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହେବ ବିଷୟ ଏବଂ ସିଫ୍ଟ ସମେତ ଅନ୍ୟାନ୍ୟ ତଥ୍ୟ। ଏବଂ ପୁରୀରେ ଫଳୁଛି ଅଷ୍ଟ୍ରେଲିଆନ୍ ଅଙ୍ଗୁର ପେଣ୍ଠକୁଣ୍ଡା। ବେହରା ସାହି ଘନଶ୍ୟାମ ବେହେରାଙ୍କ ବାଡ଼ିରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ଫଟୋ ଉଠାଇବା ସହ ଅଙ୍ଗୁରର ମଜା ନେଉଛନ୍ତି ଲୋକେ। ଭଲ ଖବର ଦେଖିବା ଆମର ଏ ରିପୋର୍ଟ।